हाय फैमिली। बात बताओ तो यादों में मरते हो या तुम हमसे अभी भी मोहब्बत करते हो। एक बात बताओ तो यादों में मरते हो या तुम हमसे अभी भी मोहब्बत करते हो। तुम जिनके हो अभी उनके बारे बताना, क्या आता है उनको तुम्हें चुप कराना। जानी ने रो रो के समुंदर भर दिए, क्या तुम भी रो रो के नदियां भरते हो। एक बात बताओ तो यादों में मरते हो या तुम हमसे अभी भी मोहब्बत करते हो। एक्चुअली ମୁଁ ଯେତେବେଳେ କ'ଣ କହନି, ଯେତେବେଳେ ରୋଷେଇ କରେ ସେତେବେଳେ ଗୀତ ଗାଇଲେ ନା ମୋତେ ଏମିତି ଫିଲ୍ ହୁଏ ଯେମିତି ମୁଁ ବୋର୍ ହଉନି। ଆଉ ଭିଡ଼ିଓଟା ବି ଯେତେବେଳେ ମୁଁ ଷ୍ଟାର୍ଟ କରିଦିଏ ମୋତେ ଏମିତି ଲାଗେ ଯେ ମୁଁ କେବେ ବୋର୍ ହୁଏନି। ମୁଁ ଜଲ୍ଦି ଜଲ୍ଦି ମୋର ରୋଷେଇ ସରିଯାଏ। ମୁଁ ସେଥିପାଇଁ ରୋଷେଇ କଲା ଟାଇମ୍‌ରେ ଆଉ କିଛି ଘର କାମ କଲା ଟାଇମ୍‌ରେ, ରୁମ୍ କାମ କଲା ଟାଇମ୍‌ରେ ମୁଁ ସଦାବେଳେ ଗୀତ ଗାଏ। ଗୀତ ଗାଇଲେ ହିଁ ମୋ ମାଇଣ୍ଡଟା ପୁରା ଫ୍ରେଶ୍ ରହିବ। ଆଉ ମୁଁ ସଦାବେଳେ କ'ଣ କରେ କହିଲ, ଜଣା ପଡ଼ିବନି କାମଟା ହେଉଛି ବୋଲି, ସାଙ୍ଗେ ସାଙ୍ଗେ କାମଟା ସରିଯିବ। ତ ମୁଁ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଛି। ସୋ ମୋ ଚ୍ୟାନେଲ୍ ତ ଏଇଟା, ମୁଁ ଏବେ ଯେଉଁ କୁନା ଭିଡ଼ିଓ ଚ୍ୟାନେଲ୍‌ଟି, ଏବେ ତ ମୁଁ ଏଇ ଚ୍ୟାନେଲ୍‌ରେ ମୋ ବ୍ଲଗ୍ ଚ୍ୟାନେଲ୍ ମୁଁ ଏବେ ସୁଟ୍ କରୁଛି ଆଉ ବ୍ଲଗ୍ ଚ୍ୟାନେଲ୍ ହିଁ ଅପଲୋଡ଼୍ କରୁଛି। ଆଉ ଭିଡ଼ିଓ ଖୁଦ୍ ମୁଁ କ୍ରିଏଟ୍ କରିକି ମୁଁ ଭିଡ଼ିଓ ମୋ ନିଜ ମତାମତ ଭିଡ଼ିଓ ମୁଁ ଏଇ ଚ୍ୟାନେଲ୍‌ରେ, କୁନା ଭିଡ଼ିଓ ଚ୍ୟାନେଲ୍‌ରେ ମୁଁ ଭିଡ଼ିଓ ପୋଷ୍ଟ କରୁଛି। ତାପରେ ମୁଁ ଏବେ ଭାବିଛି କ'ଣ କି, ମୁଁ ଗୋଟେ ଟେକ୍ ଚ୍ୟାନେଲ୍ ଖୋଲିବି ଆଉ ଟେକ୍ ଚ୍ୟାନେଲ୍‌ରେ ମୁଁ ଭିଡ଼ିଓ ଅପଲୋଡ଼୍ କରିବି। ଯାହାଫଳରେ ଏବେ ଯେଉଁମାନେ ବି ନ୍ୟୁ ୟୁଟ୍ୟୁବର୍ ମାନେ ଯେଉଁ ସବୁ କାମ କରିବା ପାଇଁ ଚାହୁଁଛନ୍ତି, ଆଉ ସେମାନେ ଖାଲି ଜାଣିଛନ୍ତି ଯେ ୟୁଟ୍ୟୁବ୍‌ରେ ଖାଲି ଭିଡ଼ିଓ ପୋଷ୍ଟ ହେଇଯାଏ। ଆଉ ପୋଷ୍ଟ ହେଇସାରିଲା ପରେ, କିନ୍ତୁ ୟୁଟ୍ୟୁବ୍‌ରେ ପୋଷ୍ଟ ହେଲା ପରେ ଆମେ କେମିତି ଟାଇଟଲ୍ ଲଗେଇବା, ଥମ୍ବନେଲ୍ କେମିତି ଏଡ଼ିଟ୍ କରିକି ଲଗେଇବା, ଭଲ ଥମ୍ବନେଲ୍ ଗୋଟେ, ଆଉ କେମିତି ଆମର କିୱାର୍ଡ଼ ଲଗେଇବା, କେମିତି ଆମର ଟ୍ୟାଗ୍ ଜଣକୁ ଆମେ କରିବା। ସୋ ମୁଁ ସେଇ ଟ୍ୟାଗ୍ ବିଷୟରେ, ୟୁଟ୍ୟୁବ୍ ବିଷୟରେ ମୁଁ ଗୋଟେ ଟେକ୍ ଚ୍ୟାନେଲ୍ ଓପନ୍ କରିବି ବୋଲି ଭାବୁଛି। ସୋ ଆପଣଙ୍କର କ'ଣ ମତାମତ ରହିବ ମୋତେ ନିହାତି ଭଲ ଭାବରେ ଜଣେଇବେ। ତାପରେ ମୁଁ ଯାଇକି ଓପନିଂ କରିବି, କାହିଁକିନା ଗୋଟିଏ ଚ୍ୟାନେଲ୍ ପିଛାରେ ମୁଁ ତାକୁ କଣ୍ଟିନ୍ୟୁ କେମିତି ଗ୍ରୋ କରିବା ପାଇଁ ଲାଗିଛି। କେଉଁଟା ନା, ଏଇଟା ହେଉଛି ଆମର କୁନା ଭିଡ଼ିଓ ଚ୍ୟାନେଲ୍‌ଟି। ଆଉ ତାପରେ ପୁଣି ମୁଁ ଟେକ୍ ଚ୍ୟାନେଲ୍‌ରେ କାମ କରିବି ବୋଲି ଭାବିଛି। କିନ୍ତୁ ଆପଣଙ୍କ 100% ସପୋର୍ଟ ରହିଲେ ମୁଁ ଟେକ୍ ଚ୍ୟାନେଲ୍‌ରେ କାମ କରିବି। କିନ୍ତୁ ମୁଁ ଯେତିକି ଜାଣିଛି ମୁଁ ଆପଣଙ୍କୁ କହିବି, ଆପଣ ସେଇ ଅନୁସାରେ କାମ କରିବେ। ଆଜିକା ଡେଟ୍‌ରେ ଏମିତି ଗୋଟେ ପ୍ଲାଟଫର୍ମ, ୟୁଟ୍ୟୁବ୍ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ମୁଁ ଆଜି କହିଦେବା ପାଇଁ ଚାହୁଁଛି। ୟୁଟ୍ୟୁବ୍ ଗୋଟେ ଏମିତି ଏକ ପ୍ଲାଟଫର୍ମ ନିଜ କ୍ୟାରିୟରକୁ ବନେଇ ହେବ। ଧର ଆପଣ ସେଇ ଜିନିଷରେ ଲାଗିକି ରହିଲେ। ମୋତେ ଭଲ ଲାଗେ, ମୋତେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗେ, ଆଉ ଭିଡ଼ିଓ ତିଆରି କରିବା ପାଇଁ ଭଲ ଲାଗେ, ଭିଡ଼ିଓ ସୁଟ୍ କରିବା ପାଇଁ ଭଲ ଲାଗେ, ଏଡ଼ିଟ୍ କରିବା ପାଇଁ ଭଲ ଲାଗେ। ମୋତେ ଭଲ ଲାଗୁଛି ବୋଲି ମୁଁ କରୁଛି। ମୋତେ ଧର ଭଲ ନ ଲାଗିବ ତାହେଲେ ମୁଁ କଦାପି କରିବି ନାହିଁ। କହିତେ କହିତେ ସିଟି ମାରିବ, କଦାପି କରିବି ନାହିଁ। କିନ୍ତୁ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା କରନ୍ତୁ। ଧର ଆପଣଙ୍କୁ ଏଡ଼ିଟ୍ କରିବା ପାଇଁ ଭଲ ଲାଗେ, ଧର ଭିଡ଼ିଓ ବନେଇବା ପାଇଁ ଧର ଭଲ ଲାଗେ, ତାହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ଖୋଲିକି ଆପଣ ଗୋଟେ ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଭିଡ଼ିଓ କଣ୍ଟିନ୍ୟୁ ପୋଷ୍ଟ କରନ୍ତୁ। ମୁଁ ଯାହା କହୁଛି ମାଇଣ୍ଡରେ ଟିକେ ଭର୍ତ୍ତି କରିବେ। ଧର ଭର୍ତ୍ତି କରିବେ ତାହେଲେ ଆପଣ କିଛି ବୁଝିପାରିବେ। ଧର ଭର୍ତ୍ତି ନ କରିବେ କିଛି ବୁଝିପାରିବେନି। ମୁଁ ଯେଉଁ ଟେକ୍ ଚ୍ୟାନେଲ୍‌ଟି ଖୋଲିବି 100% ସେଇ ଭିଡ଼ିଓରେ ହିଁ ଫୋକସ୍ କରିବାକୁ ପଡ଼ିବ। ଆଉ ତୁମ ମାଇଣ୍ଡକୁ ନେବାକୁ ପଡ଼ିବ ଯେ ମୁଁ କ'ଣ କହୁଛି। 100% କରିବାକୁ ପଡ଼ିବ। ଧର ଏମିତି କରିବେ ତାହେଲେ 100% ଗ୍ରୋ ହେବ। ମୋର ଯେତେବେଳେ ମୁଁ ଏଇ ଯେଉଁ କୁନା ଚ୍ୟାନେଲ୍ ଭିଡ଼ିଓଟି, ଯେଉଁ ଚ୍ୟାନେଲ୍‌ଟି ପ୍ରଥମେ ଷ୍ଟାର୍ଟ କଲି, ସେତେବେଳେ ମୁଁ ଭାବିଥିଲି କିଏ ମୋ ଚ୍ୟାନେଲ୍‌କୁ ସପୋର୍ଟ କରିବ, କି ମୋ ଚ୍ୟାନେଲ୍‌କୁ ସବସ୍କ୍ରାଇବ୍ କରିବ। ପ୍ରଥମେ ଆମ ଘର ଲୋକଙ୍କର ଯେତିକି ମୋବାଇଲ୍ ଥିଲା, ଆମ ଘର ଲୋକଙ୍କର ଯେତେବେଳେ କେତେ 2-3ଟା ମୋବାଇଲ୍ ଥିଲା, ସେଇଠି ମୁଁ ସବସ୍କ୍ରାଇବ୍ କରିଦେଲି। କରିସାରିଲା ପରେ ଫେସବୁକ୍‌ରେ କେତେଟା ପକେଇଥିଲି, ସେଠି 2-3ଟା ସବସ୍କ୍ରାଇବ୍ ପଳେଇ ଆସିଲା। ଏମିତି ଚାଲିଥିଲା ଯେତେବେଳେ ମୋର 100 ଧରି ନେଲା, ମୋତେ ଗୋଟେ ମୋଟିଭେସନ୍ ଆଇଲା। ହଁ, 100 ଧରି ନେଲାଣି। ସପୋଜ୍ ଆପଣ ଯେତେବେଳେ ଦେଖିଥିବେ, ଯେତେବେଳେ ଗୋଟେ କାଠିକୁ ଭାଙ୍ଗି ହେଉଛି, ଯେତେବେଳେ ଗୋଟେ କାଠିକୁ ଭାଙ୍ଗି ହେଉଛି, ସେଠି ଯେତେବେଳେ 50ଟା କାଠି ମିଶିଯିବ, ଭାଙ୍ଗି ହେବନି ନା। ସେମିତି ମୁଁ ଯେତେବେଳେ ଭାବିଲି, ମୁଁ କହିଲି, ଯେତେବେଳେ ମୁଁ ଗୋଟେ ସବସ୍କ୍ରାଇବର୍, ଯେତେବେଳେ ମୋର ବହୁତ କମ୍ ସବସ୍କ୍ରାଇବର୍ ଥିଲା, ଯେତେବେଳେ ଗୋଟେ ସବସ୍କ୍ରାଇବର୍ ଥିଲା, ସେତେବେଳେ ମୋତେ ଏମିତି ଲାଗୁଥିଲା ଯେ ମୋ ଭିଡ଼ିଓକୁ କିଏ ଦେଖିବେନି। କିନ୍ତୁ ଏବେ ଯେତେବେଳେ ମୋ କତିରେ 200 ପାଖାପାଖି ସବସ୍କ୍ରାଇବର୍ ହେଇଗଲେଣି, ସୋ ମୋତେ ଏବେ ମୋଟିଭେଟ୍ ଲାଗୁଛି, ହଁ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଯେତେବେଳେ 200 ଲୋକ
2 ଜଣ ନୁହେଁ 3 ଜଣ ଆସିଲେ ଜଣା ପଡ଼ିବନି। 200 ଲୋକ ଧର ଗୋଟେ ଜାଗାରେ ଗୁଠ ହେବେ କି ଗୋଟେ ଜାଗାରେ ଏକଜୁଟ ହେବେ, ଆପଣ କେମିତିଆ ଫିଲ୍ ଆସିବ? ଆପଣ ପଛପଟର ମୁଁ ଏବେ ଚାହୁଁଛି ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ 200 ଲୋକ ମୋ ପଛପଟରେ ଅଛନ୍ତି। ମୋତେ ଏମିତି ମୋଟିଭେଟ୍ ମିଳୁଛି, ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ଚାଲିଛି, ଆଉ ଭିଡ଼ିଓ ବନେଇବି ବି। ଖାଲି ଆପଣଙ୍କର ସପୋର୍ଟ ରହିବା ଦରକାର। ସପୋର୍ଟ ରହିଲେ ମୁଁ ଇମିଡ଼ିଏଟଲି ଭିଡ଼ିଓ ବନେଇବି, କଣ୍ଟିନ୍ୟୁ ଭିଡ଼ିଓ ବନେଇବି। ଆଉ ମୁଁ ଯୁଆଡ଼େ ଯିବି ଯାହା କରିବି ମୁଁ ସବୁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଆଉ ମୋ ବାକି ରହିଲା ଟେକ୍ ଚ୍ୟାନେଲ୍ ମୋ ଭିଡ଼ିଓରେ ବହୁତ ଜଲ୍ଦି ଲିଙ୍କ୍ ଆସିବ। ଆପଣଙ୍କୁ ନିହାତି 100% ସପୋର୍ଟ କରିବାକୁ ପଡ଼ିବ। 100% ମୋତେ ସପୋର୍ଟ ଦେବେ। ମୋ ଟେକ୍ ଚ୍ୟାନେଲ୍ ବି ବହୁତ କିଛି ଆପଣଙ୍କୁ ଶିଖେଇବି। ମୁଁ ଯେତିକି ୟୁଟ୍ୟୁବ୍ର ଶିଖିଛି, ୟୁଟ୍ୟୁବ୍କୁ କେମିତି ବନାଯାଏ ଶିଖିଛି, ଆଉ ଏଡ଼ିଟ୍ କେମିତି କରାଯାଏ ଶିଖିଛି, କେଉଁଥିରେ ଏଡ଼ିଟ୍ କରୁଛି ତାକୁ ବି ମୁଁ କହିବି, କେଉଁଥିରେ ଏଡ଼ିଟ୍ କରୁଛି। ଆଉ ମୋର ଦେଖୁଥିବେ ଯେ ମୋର ଥମ୍ବନେଲ୍ ଗୋଟେ ଅଲଗା ପ୍ରକାର, ପୁରା HD 3D ଟାଇପ୍ର ମୋ ଥମ୍ବନେଲ୍ଟା ଦେଖାଯାଉଥିବ। ଆଉ ମୁଁ ସେଇଟା ଦେଖେଇ ମୁଁ ସେଇଟା କେମିତି କରୁଛି। ଆଉ ଯେତେବେଳେ ମୋ କୁନା ଭିଡ଼ିଓ ଚ୍ୟାନେଲ୍ରେ ଯେଉଁ ବ୍ଲଗ୍ ଭିଡ଼ିଓ ଯେତେବେଳେ ଆସେ, ପ୍ରଥମେ ଦେଖିବେ ଗୋଟେ ଆନିମେସନ୍ ଗୋଟେ ଭିଡ଼ିଓ ମୋର ସ୍ୱତନ୍ତ୍ର ହେଇକି ଅଛି। ସେ ଆନିମେସନ୍ ଭିଡ଼ିଓ ମୁଁ କେମିତି ବନଉଛି, କେମିତି ଭଏସ୍ ଦେଉଛି, ମୁଁ ସେଇଟା ସବୁକିଛି ସେ ଟେକ୍ ଚ୍ୟାନେଲ୍ରେ କରିବି। ମୁଁ ଭିଡ଼ିଓ ସାହାଯ୍ୟରେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, କିନ୍ତୁ ଆପଣଙ୍କ ସପୋର୍ଟ ରହିବା ଦରକାର। ଧର ଆପଣ ସପୋର୍ଟ ନ କରିବେ ମୁଁ କେମିତି ମୁଁ ଟେକ୍ ଚ୍ୟାନେଲ୍ଟି ଓପନ୍ କରିବି? ଭରସା ପାଉନି, କିନ୍ତୁ ଆପଣଙ୍କୁ ମୁଁ ଭରସା ପାଉନି ନା, ଭରସା ଅଛି ବୋଲି ତ ମୁଁ ଏ ଭିଡ଼ିଓ ସାହାଯ୍ୟରେ ଆପଣଙ୍କୁ କହୁଛି ଯେ ଟେକ୍ ଚ୍ୟାନେଲ୍ଟି ମୁଁ ଓପନ୍ କରିବି ବୋଲି। କିନ୍ତୁ ଏତିକି ଆପଣ ସପୋର୍ଟ ଦେବା ଦରକାର ଯେ ମୁଁ ସ୍ୱତନ୍ତ୍ର ଓଡ଼ିଆରେ ପୁରା ମୁଁ ଟେକ୍ ଚ୍ୟାନେଲ୍ ଖୋଲିବି। ଓଡ଼ିଆରେ ବହୁତ ଚ୍ୟାନେଲ୍ ଅଛି ଯେ ଟେକ୍ ବିଷୟରେ କହୁଛନ୍ତି, କିନ୍ତୁ ଏମିତି କହୁନାହାନ୍ତି ଯେ ପୁରା ଷ୍ଟେପ୍ ବାଇ ଷ୍ଟେପ୍। ଆପଣ କହିଦେବ ହଁ ସିଏ ଗୋଟେ ଭିଡ଼ିଓରେ ୟୁଟ୍ୟୁବ୍ରେ ସର୍ଚ୍ଚ କରିଦେବ ଯେ ଥମ୍ବନେଲ୍ ଏଡ଼ିଟ୍ କେମିତି ହୁଏ କି ଥମ୍ବନେଲ୍ ଏଡ଼ିଟ୍ କେମିତି କରାଯାଏ, କରିଦେଲେ ସେ ପଳେଇ ଆସିବ। କିନ୍ତୁ ମୁଁ ଆପଣଙ୍କୁ ବତେଇବି କେଉଁଠିକି ଯିବେ, କେଉଁ ପ୍ଲେ ଷ୍ଟୋର୍କୁ ଯିବେ, କେଉଁ ଆପ୍ଟା ଡାଉନଲୋଡ଼୍ କରିକି କରିବେ, କେଉଁ ୱେବସାଇଟ୍କୁ ଯାଇକି କରିବେ, କି ଗୁଗୁଲ୍ରେ ଯାଇକି ଆପଣ ସେଇଠି ଡାଇରେକ୍ଟ କରିବେ, ମୁଁ ସେଇଟା ଆପଣଙ୍କୁ କହିବି ପୁରା ଷ୍ଟେପ୍ ବାଇ ଷ୍ଟେପ୍। କିଛି ଲୁଚା ଛପା ନାହିଁ। ମୁଁ ଜାଣିଛି ମୁଁ କେଉଁ ଲେବୁଲ୍ରୁ ଆସିଛି, ମୋ ଲେବୁଲ୍କୁ ମୁଁ କେବେ ଭୁଲିବି ନାହିଁ। ଆଉ ମୁଁ ଜାଣିଛି ମୁଁ ଗୋଟେ ବିଗନର୍ ଏବେ, ଗୋଟେ ୟୁଟ୍ୟୁବ୍ର ଗୋଟେ ଛୋଟରୁ ଛୋଟ କ୍ରିଏଟର୍, ପୁରା ଛୋଟରୁ ଛୋଟ କ୍ରିଏଟର୍ଟେ। ମୁଁ ଚାହେଁ ଯେ ମୁଁ ଏଇ ଛୋଟ କ୍ରିଏଟର୍ ଯେତିକି ଜାଣିଛି ମୁଁ ସେଇଟା ସମସ୍ତଙ୍କ ସହିତ ସେୟାର କରିବି, ଯେ ଏବେ ଯେ ୟୁଟ୍ୟୁବ୍ କ୍ରିଏଟ୍ କରୁଛି ସିଏ ଆଗକୁ ମୋଠୁ କିଛି ନଲେଜ୍ ପାଇକି ସେ ଆଉ କିଛି କରିପାରିବ। ଆମ କତିରେ ଏବେ କମ୍ ସବସ୍କ୍ରାଇବର୍ ଅଛନ୍ତି, ଆଗକୁ ହେଇପାରନ୍ତି। ସେଇଥିପାଇଁ କହୁଛି ଏବେଠୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ରଖନ୍ତୁ, ଓପନ୍ କରିକି ରଖନ୍ତୁ। ହେଇଥାଇପାରେ 5 ବର୍ଷ ଲାଗିପାରେ, 2 ବର୍ଷ ଲାଗିପାରେ, 3 ବର୍ଷ ବି ଲାଗିଯାଇପାରେ, କିନ୍ତୁ ଗ୍ରୋ ହେବ ଧର ଆପଣ କଣ୍ଟିନ୍ୟୁ ୱାର୍କ କରିବେ ତା ଦେହରେ। 100% କାମ ଦେବ, 100% ଗ୍ରୋ ହେବ। ଆପଣ ଭିଡ଼ିଓ ବି ଶହ ଲୋକ ଦେଖିବେ। ଏଇ ଭରସା ମୋ ମନ ଭିତରେ ଅଛି ବୋଲି ମୁଁ ଭିଡ଼ିଓ ବନେଇ ଚାଲିଛି। ଭଲ ପାଇବା ଦେବେ, ଆଉ ଭଲ ପାଇବା ବି ଦେଉଛନ୍ତି। ଆଜି ଯେଉଁ ମୋର 200 ସବସ୍କ୍ରାଇବର୍ରୁ 150 ସବସ୍କ୍ରାଇବର୍ ଭ୍ୟୁ ଯାଉଛି, 150 ଭ୍ୟୁ ଯାଉଛି, ଯେଉଁ 150 ଲୋକ ଦେଖୁଛନ୍ତି ସେଦିନ ହେବ 1.5 ଲକ୍ଷ ଲୋକ ଦେଖିବେ। ମୁଁ ଏଇଟା 100% ବି କହୁଛି, ଦେଖିବେ। କିନ୍ତୁ ଆପଣ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିଦିଅନ୍ତୁ। ଆଉ 3 ବର୍ଷ ପରେ, 3 ବର୍ଷ ମ୍ୟାକ୍ସିମମ୍ 5 ବର୍ଷ ପରେ ଆମର ଯେଉଁ ଟିଭିରେ ଏବେ ଯେତିକି ଶୋ ଚାଲୁଛି ଆଉ ଯେତିକି ଆଡ଼ଭର୍ଟାଇଜ୍ ଆସୁଛି, ସେସବୁ ଏବେ ୟୁଟ୍ୟୁବ୍ କିଣି ନେବ। ଯେହେତୁ ୟୁଟ୍ୟୁବ୍ର ଗୋଟେ ବଡ଼ ଅପଡ଼େଟ୍ ଏଇଟା, ୟୁଟ୍ୟୁବ୍ କିଣି ନେବ। କିଣି ସାରିଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କ ଭିଡ଼ିଓ ଧର ଆପଣ ଭିଡ଼ିଓ କ୍ରିଏଟର୍ ଗୋଟେ ଭିଡ଼ିଓ ବନେଇକି ଅପଲୋଡ଼୍ କରୁଛନ୍ତି, ଆପଣଙ୍କ ଭିଡ଼ିଓ ଆପଣଙ୍କ ଟିଭିରେ ହିଁ ଦେଖିପାରିବେ। ଏଇଟା ଗୋଟେ ୟୁଟ୍ୟୁବ୍ର ଗୋଟେ ବଡ଼ ଅପଡ଼େଟ୍ ଆସିଛି। କିନ୍ତୁ ଏବେ ନୁହଁ, 2 ବର୍ଷ କି 3 ବର୍ଷ କି 5 ବର୍ଷ, ମ୍ୟାକ୍ସିମମ୍ 5 ବର୍ଷ ପରେ ଆପଣଙ୍କର ହେଇଯାଇପାରେ ସେମିତି। ଆପଣ ଯେତେବେଳେ ରିମୋଟ୍ ଧରିକି ଏଇ ଅଣ୍ଡା ହେଉଛି ମୋର ସବୁଠୁ ବେଷ୍ଟ। ମୁଁ ଡ୍ୟୁଟିରେ ଆସିମି, ଭାତ ଟିକେ କରିଦେବି, ଅଣ୍ଡା ଟିକେ କରିଦେବି, ଖାଇଦେବି ଶୋଇପଡ଼ିବି। ମୋର ଏମିତି ନାହିଁ ଯେ ମୁଁ ଖାଇବାକୁ ବାଛିନି ଯେ ମୋର ଏଇ ଖାଇବାଟା ଦରକାର, କାହିଁକିନା ମୁଁ ଜାଣିଛି ମୁଁ ନିଜେ ଖୁଦ୍ କରୁଛି, ଏତେ ପରିଶ୍ରମ ହେଉଛି ମୁଁ ନିଜେ ଜାଣିଛି। ସେଇଥିପାଇଁ ମୁଁ କିଛି ବାଛିନି ଖାଇବା, ଯାହା ହେଲା ମୁଁ ଖାଇଦେବି। ଡେଲି ଧର ମୋତେ ଅଣ୍ଡା ଦେବ, ମୁଁ ଡେଲି ଅଣ୍ଡା ଖାଇଦେବି। ଅଣ୍ଡା ମୋର ଏତେ ଫେଭରେଟ୍। ଯେଉଁମାନେ ବି ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନାହାନ୍ତି, ସେ ଆକ୍ଚୁଆଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦିଅ। ଧର ଲାଇଫ୍ରେ କିଛି ଜବ୍ ନ ମିଳିଲା, ଆଉ ସେ ଗୋଟିଏ ପ୍ଲାଟଫର୍ମ ସେ ହେଉଛି ୟୁଟ୍ୟୁବ୍। ବହୁତ ଲୋକ ୟୁଟ୍ୟୁବ୍ରେ ହିଁ ଅର୍ଣ୍ଣିଂ କରୁଛନ୍ତି, ଆଉ ତାଙ୍କ ଲାଇଫ୍ଟା ପୁରା ୟୁଟ୍ୟୁବ୍ ହିଁ ବନେଇ ଦେଇଛନ୍ତି। ଆଉ ୟୁଟ୍ୟୁବ୍ ବି ବହୁତ ଛୁଆଙ୍କର ଲାଇଫ୍ ଚେଞ୍ଜ କରି। ଆଉ ଏମିତି ତ ଆମେ ନୁହେଁ ଯେ ଯେମିତି ଇଣ୍ଡିଆର ନମ୍ବର 1 ବ୍ଲଗର୍ ସୌରଭ ଯୋଶୀ, ଆମେ ସେଇଭଳିଆ ତ ହେଇପାରିନି। ଆମେ ଗୋଟେ ଛୋଟ ମୋଟ ବ୍ଲଗର୍ ହେବା, ଆଉ କାମ କରିବା ୟୁଟ୍ୟୁବ୍ ଉପରେ, ଆଉ ୟୁଟ୍ୟୁବ୍କୁ ନେଇକି ଆମେ କାମ କରିବା। ମୁଁ ଏବେ ୟୁଟ୍ୟୁବ୍ଟାକୁ ପାର୍ଟ ଟାଇମ୍ ରଖିଛି, କାହିଁକିନା
ମୁଁ ଏବେ ଗୋଟେ ଜାଗାରେ ଜବ୍ କରୁଛି, ଆଉ ସେ ଜବ୍କୁ ତ ମୁଁ ଛାଡ଼ି ପାରିବିନି। ଆଉ ମୁଁ ୟୁଟ୍ୟୁବଟାକୁ ପାର୍ଟ ଟାଇମ୍ ରଖୁଛି, ଯେହେତୁ ବହୁତ କଷ୍ଟରେ ଟାଇମ୍ ମିଳୁଛି, ଟାଇମ୍ରେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛି, ଭିଡ଼ିଓ ବି ଅପଲୋଡ଼ କରୁଛି। ମୁଁ ଆମ ଜୀବନର ପ୍ରଥମ ହେଉଛି କର୍ମ। ଡ୍ୟୁଟି ଇଜ୍ ଏ ୱାର୍କ। କର୍ମ ହେଉଛି ଦେବତା ଭଗବାନ, ତାକୁ ଧର ଆମେ ଆପଣେଇବା ନାହିଁ ତାହେଲେ ଆମ ଲାଇଫ୍ରେ କିଛି ବି କରିପାରିବାନି। ତାକୁ ଆମେ ପ୍ରଥମେ ଆପଣେଇବା ଦରକାର। ଯାଉଛି ଲାଇଫ୍ରେ କାହାରି କଥା ବି ଶୁଣିବା ଦରକାର ନାହିଁ। ତୁମକୁ ଯେଉଁଟା ଠିକ୍ ଲାଗୁଛି ସେଇଟା କର, ଆଉ ଯେମିତି 5ଟା ଲୋକଙ୍କୁ ଭଲ ଲାଗୁଛି ସେଇଭଳିଆ ଜିନିଷ କର। ଏହା ନୁହେଁ ଯେ ତୁମେ ଚୋରି ଡକାୟତ କରିଦେବ, ଏହା ନୁହେଁ। ତୁମକୁ ଯେଉଁଟା ଠିକ୍ ଲାଗୁଛି ସେଇଟା କର, ଯେମିତି 5ଟା ଲୋକଙ୍କୁ ଠିକ୍ ଲାଗିବ ସେଇଭଳିଆ କର। ତାପରେ ବି ଧର କିଛି ଲୋକ କହୁଛନ୍ତି ତୁମକୁ, ଇଆଡ଼ୁ ସିଆଡ଼ୁ ତୁମ ବିଷୟରେ କଥା ହେଉଛନ୍ତି, ତାଙ୍କ କଥାକୁ ଏଇଠି ଭର୍ତ୍ତି କର, ଏଇପଟେ ଭର୍ତ୍ତି କର, ଏଇପଟେ ବାହାର କରିଦିଅ। ଏଇଟା ମୋର କ'ଣ ମୋ ଏକ୍ସପିରିଏନ୍ସ ଭିତରେ ମୁଁ କହୁଛି, ଏମିତି ମୋତେ ବହୁତ ଲୋକ କହିଛନ୍ତି। ଆଇ ଡୋଣ୍ଟ କେୟାର। ମୁଁ କେବେ ବି ତାଙ୍କ କଥା ମୁଁ ଶୁଣେନି, କି ତାଙ୍କ କଥା ମୁଁ କେବେ ମାଇଣ୍ଡରେ ଭର୍ତ୍ତି କରେନି। ହଁ, ଲୋକ କହୁଛନ୍ତି କୁହନ୍ତୁ, କିନ୍ତୁ ଘର ଲୋକଙ୍କୁ ଯେମିତି ବିଶ୍ୱାସ ଆସିବା ଦରକାର, ଘର ଲୋକଙ୍କୁ ଯେମିତି ତୁମେ ଠିକ୍ ଲାଗିବା ଦରକାର, ସେମିତିଆ କାମ କର। ଘର ଲୋକଙ୍କୁ ଯେଉଁଟା ଠିକ୍ ଲାଗିବ ସେଇଭଳିଆ କାମ କରନ୍ତି। କାହିଁକିନା କଥାରେ ଅଛି, ବାପା ମାଆଙ୍କର ଆଶୀର୍ବାଦ ଗୋଟେ ପିଲା ପରେ ରହିଲେ ସେ ଏଇ ଛୋଟ ଜାଗାରୁ ବଢ଼ିକି ସେ ଉପରକୁ ଯାଇକି ପହଞ୍ଚି ପାରିବ, ଷ୍ଟେପ୍ ଯାଇକି ପହଞ୍ଚି ପାରିବ। କିନ୍ତୁ ଯେତେ ପର୍ଯ୍ୟନ୍ତ ଗୋଟେ ବାପା ମାଆଙ୍କର ଆଶୀର୍ବାଦ ନଥିବ, ଗୋଟେ ପିଲାର ବାପା ମାଆଙ୍କ ମୁଣ୍ଡ ଉପରେ ଧର ହାତ ନଥିବ, ତାହେଲେ କେବେ ସେ ଲାଇଫ୍ରେ କ'ଣ ସକ୍ସେସ୍ ହେଇପାରିବ। ରହିବା ଦରକାର, ଆଉ ବାପା ମାଆଙ୍କୁ ବିଶ୍ୱାସ ଆସିବା ଦରକାର, ଯେ ବାପା ମାଆଙ୍କୁ ଠିକ୍ ଲାଗିବା ଦରକାର ଯେ ହଁ, ମୋ ପୁଅ ଯେଉଁ କାମଟା କରୁଛି କିଛି ଭୁଲ କାମ କରୁନି, ଠିକ୍ କାମ କରୁଛି, ଆଉ ଦିନେ ନା ଦିନେ ଯାଇକି ସେ କାମ ଉପରେ ପହଞ୍ଚି ପାରିବ। ରହିବା ପାଇଁ ଯେତେବେଳେ ପ୍ରଥମେ ଆସିଲି ଏଇ ବେଙ୍ଗଲୋର ଉପରକୁ, ଭାବିଲି ମୁଁ ଏକା ରହିପାରିବି କି ରହିପାରିବିନି, ବହୁତ ମନ ଭିତରେ ଚିନ୍ତା ଥିଲା। ଆଉ ଆସିକି ବି ଏଠି ବହୁତ ମୁଁ ସିଚୁଏସନ୍କୁ ମୁଁ ଫେସ୍ କରିଛି କହିତେ ଗଲେ। କଲା ପରେ ଯାଇକି ମୁଁ ଗୋଟେ ଜବ୍ରେ ଲାଗିକି ଗୋଟେ ରେଣ୍ଟର ରହିଲି। ସେଥି ପର୍ଯ୍ୟନ୍ତ ମୁଁ ଆସି ପ୍ରାୟ ହେଇଗଲାଣି 1.5 ବର୍ଷ ହେଇଗଲାଣି ମୁଁ ଆସିକି ବେଙ୍ଗଲୋରରେ ରହୁଛି। ଯିଏ ବି ଜାଣିନାହାନ୍ତି ମୋ ବିଷୟରେ, ସେ ମାନେ ମୋ ପୁରୁଣା ଭିଡ଼ିଓ ସବୁ ଦେଖିକି ଆପଣ ଜାଣିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ମୋ ସିଚୁଏସନ୍ କ'ଣ ସେତେବେଳେ ଘଟୁଥିଲା, କ'ଣ ଘଟିଥିଲା। ମୁଁ ସେଇ ଭିଡ଼ିଓରେ ମୋତେ ଦେଖିବେ ଆଉ ଜାଣିପାରିବେ ଯେ ମୋର ସେଇ ଟାଇମ୍ରେ ସିଚୁଏସନ୍ କେଉଁ ଭଳିଆ ଥିଲା। ମାନେ ବହୁତ କ୍ରିଟିକାଲ୍ ଥିଲା ମୋ ସିଚୁଏସନ୍ ସେଇ ଟାଇମ୍ରେ। ମାନେ ମୁଁ ଜାଣିପାରୁନଥିଲି ମୁଁ ମୋ ଲାଇଫ୍ରେ କ'ଣ କରୁଛି, ମୁଁ କେଉଁ ଲେବୁଲ୍କୁ ପଳେଇ ଆସିଲି, କ'ଣ କରୁଛି ମୁଁ କିଛି ବି ଜାଣିପାରୁନି। ଖାଲି ମୁଁ ଗୋଟିଏ ଜାଣିଥିଲି, ନା ମୁଁ କାମ ଖୋଜିବି, ଜବ୍ ଖୋଜିବି, ଆଉ ଜବ୍ କରିବି। ଏଠି ବିନା ଜବ୍ରେ କେହି ଟଙ୍କାଟେ ପଇସାରେ ଖାଇତେ ଦେବେନି। ମୁଁ ସେଇଟା ମୋ ମାଇଣ୍ଡରେ ଭର୍ତ୍ତି କରିକି ମୁଁ ବେଙ୍ଗଲୋରରେ ବୁଲୁଥିଲି, ଜବ୍ ଖୋଜୁଥିଲି। ଯେଉଁମାନେ ଭାବୁନାହାନ୍ତି ଯେ ଭ୍ଲଗ୍ ଚ୍ୟାନେଲ୍ ପାଇଁ ଟ୍ରାଇପଡ୍ ଦରକାର, ଭଲ କ୍ୟାମେରା ଦରକାର, ଆଉ ଭଲ ସବୁ ୟୁଟ୍ୟୁବ୍ ଟୁଲ୍ସ ଦରକାର, କିନ୍ତୁ ମୁଁ ଗୋଟେ କଥା କହିବି, ତୁମ ପାଖରେ ଧର ଫୋନ୍ ଅଛି ନା, ଧର ତୁମ ପାଖରେ ଟ୍ୟାଲେଣ୍ଟ ଅଛି, ତାହେଲେ 100% ତୁମେ ଆଗକୁ ଯାଇପାରିବ। କିଛି ଟ୍ରାଇପଡ୍ ଦରକାର ନାହିଁ, କିଛି କ୍ୟାମେରା ଦରକାର ନାହିଁ, ସବୁ ଫ୍ୟାସନ୍। ମୁଁ ଯେତିକି ମୋ ଅନୁସାରେ କହୁଛି, ମୁଁ ଗୋଟିଏ ଫୋନ୍ ସାହାଯ୍ୟରେ ମୁଁ ସବୁ କିଛି କରେ। ଆଉ ଏମିତି କହିତେ ଗଲେ କେତେବେଳେ ଧର ହାଇ କ୍ୱାଲିଟି 4Kର ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରେ ମୋ ମୋବାଇଲ୍ର, ସେତେବେଳେ କ'ଣ କରେ ନା, ମୋ ଫୋନ୍ ସପୋର୍ଟ କରେନି। ଭାଇଙ୍କ ପାଖରୁ ଗୋଟେ ଲ୍ୟାପଟପ୍ ଅଛି, ଆଉ ଲ୍ୟାପଟପ୍ ଯାଇକି ମୁଁ ଏଡ଼ିଟ୍ କରେ। ସୋ ଏତିକି ମୁଁ କରେ। ନହେଲେ ମୋ ଫୋନ୍ରେ ମୁଁ ପ୍ରାୟ ମୋ ଫୋନ୍ରେ ହିଁ ମୁଁ କରେ, ମୁଁ ଆଉ ବେଶୀ ଇଏରେ କରେନି। ପ୍ରାୟ ମୋ ଫୋନ୍ରେ ହିଁ ମୋର ସବୁ ମୁଁ ୟୁଟ୍ୟୁବ୍ ଏଡ଼ିଟ୍ କରିବା, ୟୁଟ୍ୟୁବ୍ରେ ଥମ୍ବନେଲ୍ ବନେଇବା, ସବୁ ମୁଁ ୟୁଟ୍ୟୁବ୍ରେ ହିଁ କରେ, ମାନେ ଫୋନ୍ରେ କରେ। ମୁଁ ତ ଏବେ ନାଇଟ୍ ସିଫ୍ଟ କରିକି ଆଇଲି। ନାଇଟ୍ ସିଫ୍ଟ କରିସାରିଲା ପରେ ଆସିକି ମୁଁ କ'ଣ କଲି ନା, ଯେତିକି ଆମର ଆମର ବାସନକୁସନ ଥିଲା ସେତିକି ମୁଁ ସଫା କଲି। ବାସନକୁସନ ସଫା କରିସାରିଲା ପରେ ଝାଡ଼ୁ ମାରିଲି ତଳେ। ଝାଡ଼ୁ ମାରି ସାରିଲା ପରେ ଯାଇକି ଫ୍ରେଶ୍ ହେଲି। ଫ୍ରେଶ୍ ହେଇକି ଆସିକି ଭାତ ବସେଇଲି। ଭାତ ବସେଇ ସାରିଲା ପରେ ଏତିକି କରୁଛି। ପୁଣି ଏସବୁ କରିସାରିଲା ପରେ ପୁଣି ଯାଇକି ମୁଁ କ'ଣ ଖାଇବି। ଖାଇକି ଯାଇକି ପୁଣି ଭିଡ଼ିଓ ଏଡ଼ିଟ୍ କରିବି। ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼୍ କରିବି। ଯେହେତୁ ଆଜି ସଣ୍ଡେ, ମୁଁ ଅପଲୋଡ଼୍ କରିବି, ନିହାତି 100% ଅପଲୋଡ଼୍ କରିବାକୁ ପଡ଼ିବ। ଅପଲୋଡ଼୍ କରିକି ଆରାମସେ ମୁଁ ଶୋଇବି। ଠିକ୍ 12ଟା 1 ବେଳେ ଉଠିବି। ଉଠିକି ଗାଧେଇକି ଆମର ଯେଉଁ ରୁମ୍ର ଆଉ ଜଣେ ଯେଉଁ ମୋ ରୁମ୍ମେଟ୍ ଅଛି, ସେ କ'ଣ କରିଥିବ ନା, ଭାତ ତ ମୁଁ ବସେଇ ଦେଇଛି ଅଲରେଡ଼ି, ସିଏ କିଛି ତରକାରୀ ଆରେଞ୍ଜ କରିବ, ତରକାରୀ ବନେଇବ। ବନେଇ ସାରିଲା ପରେ ମୋତେ ତ ଅଲରେଡ଼ି ସେ ଆଗରୁ ଡାକି ଦେଇଥିବ। ମୁଁ ଗାଧେଇକି ପୁଣି ଖାଇଦେଇକି ପୁଣି ଟିକେ ରେଷ୍ଟ ନେବି। ଏଇ ହେଉଛି ସଣ୍ଡେର ରେଷ୍ଟ। ନହେଲେ ଆଉ ବ୍ୟତୀତ ଦିନ ଡ୍ୟୁଟିରେ ଆସିକି ଭିଡ଼ିଓ ବନେଇବା, ଏଡ଼ିଟ୍ କରିବା, ପୋଷ୍ଟ କରିବା, ଏତିକି ମୋର କାମ।
ଆଉ କିଛି ବି କାମ ନାହିଁ। एक्चुअली सत कथा कहवाक गले मत एडिट बहुत भल लगे आउ भिडियो बनवा बहुत भल लगे कहीं मुझे सदाबे कौन करे ना सदा मत टे साइलेंट जगह भल लगे आउ नॉर्मल जगह भल लगे मुझे सदाबे साइलेंट रही भी भल लगे मत से मुझे साइलेंट रुए मझे मझे मत बोर पड़े आसे मुझे क्या सहित कथा भी मुझे मोबाइलटा मो सामने रखे आ मोबाइल मो अंतर भर जहाँ भी थाए मोबाइल आगे मोबाइल कैमेरा आगे मुझे खुली कहीदिए बिंदास मनीष एमती मोर लुचा छुपा किसी भी ना पूरा कौन तुम भाई पूरा दिल खुल मनीष सेमती भल पाइबा मत दिंतु आमती मत आप सपोर्ट करूँ जेहेतु मुझे स्टेप आगे चढ़ी कहीं आम मनीष जीवन हूँ कौन ना आम मनीष जीवन हूँ स्टेप बाय स्टेप जिते आम जन्म हलु गोटे स्टेप जिते आम शिक्षा को गलु गोटे स्टेप शिक्षा जो पासवर्ड कलु गोटे स्टेप पासवर्ड कर सारापर धर आम गोटे जॉब कलु से भी गोटे स्टेप जॉब कर सारापर धर आम कौन ना मैरेज कलु से भी गोटे स्टेप मैरेज कर सारापर धर आम आम संसार को चलू से भी गोटे स्टेप यू आम एबे बुझा दरकार कहीं एबे बुझे बहुत किसी लाभ अच्छे धर आप बुझीपारे जाकि 40 वर्ष बुझे कौन थी ना थी बेस ना थी सुनपापुड़ी आप ठीक बुझीपारे मो कथा मुझे कमिटी कहूँ जहाँ बनौली कौन बनौली अंडार जिनस माने अंडा बुझे भात हो कौन दुटा तो अल्प अल्प खाईदे आराम से जाकि शुवा एडिट करके शुवा भिडियोटी आप देखुं लास्ट पर्यंत वीडियो साहाଯ୍य कौन शिखापी मिलला आमती भिडियोटी लगे मतलब निहाती कमेंट बॉक्स प्लीज मत दयाकर मत जनातु भिडियोटी केमी लगे आउ टेक चैनल विषय आप भावे आउ टेक चैनल को सपोर्ट करेंगे धर हम धर मुझे डिस्क्रिप्शन में से लिंक देदेवी एक्चुअली टोटाली सब्सक्राइबर ना हम धर मुझे डिस्क्रिप्शन लिंक देदेवी आप थे चेकआउट करूँ हाँ मुझे 30 पर तो 50 पर सॉरी 50 पर 30 नु 50 पर सब्सक्राइबर धर हो जाए मु वीडियो टेक विषय वीडियो आनी कहूँ 100% टेक चैनल आपको भल लगे कहीं मुझे जानी टेक विषय कौन यूट्यूब को केमी ग्रो करती यूट्यूब केमी थंबनेल लगाती टाइटल लगाती केमी टाइटल कले ग्रो कर सब स्टेप बाय स्टेप आपको कहबी टेक चैनल खोलिया चाहूँगी तो जो मैंने टेक ग्रो टेक विषय जानापी चाहिए इच्छा अच्छी मत सपोर्ट करूँ टेक चैनल सब्सक्राइब करेंगे आप निहाती भल पाइबा तो दौरान भल पाइबा देवे मुझे बेस किसी कहबनी मुझे वीडियो एंड करी वीडियो हो गला अधे घंटा मुझे कट काट करी आनी निहाती 12 मिनिट 13 मिनिट पुनिया मो वीडियो आनी सो गाइस मु रही जय जगन्नाथ वंदे मातरम पुणी देखा नेक्स्ट वीडियो आपन भाई गुड नाइट।